ବିଜେପି ବାଲା କ୍ରାକ୍ ହେଇଗଲେଣି। ରାହୁଲ ଗାନ୍ଧୀଙ୍କର ସୁନାମ ଏଡ଼େ ଜୋରରେ ବ୍ୟାପିଗଲାଣି, ସେ ଯେଉଁ ତାକୁ ସଂସଦ ପଦରୁ ରଦ୍ଦ କରିଥିଲେ, ଇଲେକ୍ସନ୍ ଲଢ଼ି ପାରିବନି ବୋଲି ରଦ୍ଦ କରିଥିଲେ, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲା ପରେ, ଲୋକସଭା ସେ ଆଟେଣ୍ଡ କଲା ପରେ ଏବଂ ଇଲେକ୍ସନରେ ଲଢ଼ି ପାରିବେ, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ସେ ପାଗଲ ହୋଇଯାଇଛନ୍ତି ସବୁ। କାରଣ ରାହୁଲ ଗାନ୍ଧୀ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି, ତାଙ୍କ ଶାସନ ରାଜ୍ୟରେ ଓବିସି କାଉଣ୍ଟିଂ ଅନୁସାରେ ସବୁ ଯୋଜନା ବଟା ହେବ, ଲୋକଙ୍କୁ ଦିଆଯିବ, ଘରଠୁ ଆରମ୍ଭ କରି ଚାକିରିଠୁ ଆରମ୍ଭ କରି ପାଠପଢ଼ାଠୁ ଆରମ୍ଭ କରି ପ୍ରମୋସନ୍ଠୁ ଆରମ୍ଭ କରି ଓବିସି କୋଟା ଅନୁସାରେ ଜନଗଣନା ଅନୁସାରେ ଦିଆଯିବ। ଖରାପଟା କ'ଣ ହେଇଛି? ତାକୁ ବିଜେପି ବାଲା କହନ୍ତୁ ରୁଟି, ହଁ ରୁଟି ନା ଛେନା, ମ ଆଏ ଛେନା ଆଏ ରୁଟି ତ ସମସ୍ତେ ଖାଉଛନ୍ତି, ଛେନା ଅଳ୍ପ ଲୋକ ଖାଉଛନ୍ତି ଯାହାଙ୍କ ପାଖରେ ପଇସା ଅଛି, ଏ ଛେନା ବୋଧେ ଖାଇବେ, ଇଏ ବିଜେପି ବାଲା ଦେବେ ରୁଟି ଖାଇ ଖାଇ ସାରିଦେଲେ ରୁଟି ସବୁ। ଆଉ ଇଣ୍ଡିଆରେ ରୁଟି ନାହିଁ, ଗହମ ରେଟ୍ ବଢ଼ିଗଲା, ଚାଉଳ ରେଟ୍ ବଢ଼ିଗଲା, ଚିନି ରେଟ୍ ବଢ଼ିଗଲା, ଡାଲି ରେଟ୍ ବଢ଼ିଗଲା, ମସଲା ରେଟ୍ ବଢ଼ିଗଲା, ଘିଅ ରେଟ୍ ବଢ଼ିଗଲା, ତେଲ ରେଟ୍ ବଢ଼ିଗଲା, ପନିପରିବା ରେଟ୍ ବଢ଼ିଗଲା, ଦରଦାମ ବଢ଼ିଗଲା, ଆଉ ରୁଟି ଅଛି ଯେ ସେ ଖାଇବେ? ତେଣୁ କ୍ରିଟିସାଇଜ୍ ସେ କରିବେ ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଚାରିଆଡ଼େ ବ୍ୟାପିଲାଣି ହାୱା, 2024 ନିର୍ଦ୍ୱନ୍ଦ୍ୱରେ ସେ ଆସିବେ ଭାରତର ପ୍ରଧାନମନ୍ତ୍ରୀ ହେଇ, ଜନସାଧାରଣ ତାଙ୍କୁ ଇଲେକ୍ଟ କରିବେ, ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକାଠି ହେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବେ।